आज राज्यर विपर्जय स्वास्थ्य व्यवस्था उपर कि सत्य तथ्य जोड़ा लोकलोचन को आणवार आवश्यकता रही किसी तथ्य दूची लोक विचार करे तेईस वर्षर चौबीस वर्षर सरकार जार मौलिक शासन व्यवस्था रे स्वास्थ्य एक मौलिक विभाग जहाँ आधार करी ओडिशा रो समस्त जनसाधारण आशा रखी जे सरकार सब स्वास्थ्य शिक्षा को गुरुत्व दे आसवे आ स्वास्थ्य शिक्षा व्यवस्था रे सुधार आसवे किंतु स्वास्थ्य अवस्था देखिले आम जापर जे प्रकृत में एत वर्ष शासन व्यवस्था भितर स्वास्थ्य मौलिक सुविधा भी हो पार तार किसी तथ्य आपण मान सूचना देवी तापर मुझे कमेंट्स रखी आमर चौबीस वर्ष व्यवस्था भितर आमर खाली थी पंद्रह हजार सतश चौस्तरी पोस्ट सात हजार दुईश छस्तरी पोस्ट खाली अच्छे डॉक्टर पोस्ट अर्थात प्राय अठचाश पॉइंट एकानबे परसेंटेज पोस्ट खाली रहा से बारोटी मेडिकल कॉलेज रे दुईश नब्बे मंजूरी प्राप्त प्रोफेसर रु चौस्तरी खाली रही चारिश तेसठी एसोसिएट पदवी शहे एकस्तरी पद खाली रही नौश तीन आसीस्टेंट प्रोफेसर रु शहे दस टी पद खाली पड़ी राज्य पारा मेडिकल स्टाफ मध्य राज्य टोटल अठाईस हजार दुईश अठावन नर्सिंग ऑफिसर मध्य सतर हजार तीन शह अठावन पदवी खाली पड़ी तीन हजार नौश चालीस चारिश नब्बे फार्मासीस्ट पदर नौश अठानबे पद खाली पड़ी दि हजार दुईश पैंतीस लैबोरेटरी टेक्नीशियन पदर नौश पंद्रह खाली पड़ी छःश पंचानबे रेडियोग्राफर पदवी तीन शह अठस्तरी खाली पड़ी एथिपाई कोटी कोटी टंकार स्वास्थ्य जंत्रांश आमर जो मेडिकल इक्विपमेंट्स जो विभिन्न मेडिकल कॉलेज सब डिविजनल ऑफिस रे जा पड़ी रोज बिकज ऑफ लैक ऑफ प्रॉपर टेक्निकल स्टाफ अभाव ना लोक स्वास्थ्य सुविधा पाई पार ना जंत्रांश प्रकृत व्यवहार हो पार सही आमर जो हेल्थ स्टैंडर्ड रहिला प्राथमिक स्वास्थ्य ठारु नहीं जिला चिकित्सा पर्यंत छब्बीस हजार अठसठी बेड थिले मध्यो जातीय मानदंड अनुजाई या बहुत कम अच्छे आकु तुरंत सरकार आई पर पदक्षेप नहीं जो पर रेशियो पेशेंट रेशियो को आधार करी मेडिकल बेड रो व्यवस्था करवा उचित दि हजार उन्नीस निर्वाचन इस्ताहार में विजु जनता दल सरकार जो घोषणा करते तीनोटी सुपर स्पेशलिस्ट मेडिकल कॉलेज रो को वर्ल्ड स्टैंडर्ड करने आज डेट रे पानी रे गार भाया रही कटक अवस्था देखिले गत कालीर अवस्था देखिले जोड़ा को कहते एम्स प्लस एंड वर्ल्ड रो नंबर वन हॉस्पिटल करने योजना तहत सफलतार बार्ता भी दूसरे एडवर्टाइजमेंट माध्यम रे गत काली देखिले भी पानी पाई पेशेंट माने डॉक्टर को ट्रीटमेंट हवा पाई कौन कहे पानी पाई से माने हाहाकार पड़ी पानी पाई से माने पानी टिके पाई पार ना कटक मेडिकल रे महानदी सेठी काठजोड़ी नदी सेठी कटक हॉस्पिटल रे पानी अभाव हम आमे वर्ल्ड स्टैंडर्ड कथा कहवा एटा राज्य सरकार को एफिशिएंसी और जो क्वालिटी ऑफ एडमिनिस्ट्रेशन एंड गवर्नेंस रो प्रश्न उठू सेमिति ब्रह्मपुर मेडिकल कॉलेज कथा कहतु बलांगीर कथा कहतु कोरापुट कथा कहतु को गोटे जगार
ଏମିତି କିଛି ବ୍ୟବସ୍ଥା ନାହିଁ ଯୋଡ଼େ ଓଡ଼ିଆ ଲୋକ ଭରସା କରିପାରିବେ ଯେ ମୁଁ ମେଡିକାଲ ଯାଉଛି ମୁଁ ଭଲରେ ଟ୍ରିଟମେଣ୍ଟ ହୋଇପାରିବି। ବେଳେବେଳେ ସ୍ୱାସ୍ଥ୍ୟ ମନ୍ତ୍ରୀମାନେ ବିଧାନସଭାରେ ସୂଚନା ଦିଅନ୍ତି, ଯେତେବେଳେ ବି ବିଧାନସଭାରେ ଆଲୋଚନା କୁହନ୍ତି ଯେ ଆମର ଇନ୍ଟେକ୍ ପେସେଣ୍ଟ ଆମର ସବୁ ମେଡିକାଲ ହସ୍ପିଟାଲରେ ବଢ଼ିଛି। ଏ କଥା କହିଲା ବେଳେ ସେମାନେ କୁହନ୍ତି ଯେ ସରକାରଙ୍କ ହସ୍ପିଟାଲରେ ଭରସା ଥିବା ଯୋଗୁଁ ବହୁତ ଲୋକ ଆସୁଛନ୍ତି। ମୋର କିନ୍ତୁ ତଥ୍ୟ ଆଉ ଆମର ବିଭିନ୍ନ ସର୍ଭେ ଏଜେନ୍ସିର ତଥ୍ୟ ଯେ ଓଡ଼ିଶାରେ ମାତ୍ରାଧିକ ରୋଗୀ ହେବା ଯୋଗୁଁ ପ୍ରାଇଭେଟ ହସ୍ପିଟାଲ ଆଉ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ମାତ୍ରାଧିକ ରୋଗୀର ମାତ୍ରାଧିକ ହେବା ଯୋଗୁଁ ରୋଗୀଙ୍କ ସଂଖ୍ୟା ବଢ଼ିଛି। କିନ୍ତୁ ଯଦି ରୋଗ ନଥାନ୍ତା ପେସେଣ୍ଟମାନେ ମେଡିକାଲ ଯିବା ପାଇଁ କେବେ ଆଗ୍ରହ ନଥାନ୍ତି, ସେ ପ୍ରାଇଭେଟ ହସ୍ପିଟାଲ ହେଉ ଆର୍ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ହେଉ। ଏ ଦୃଷ୍ଟିରୁ ସରକାରଙ୍କ ଯେଉଁ ତଥ୍ୟ ଅଛି ଏହା ସମ୍ପୂର୍ଣ୍ଣ ମିଥ୍ୟା ତଥ୍ୟ ଯେ ଓଡ଼ିଶାରେ ରୋଗୀଙ୍କ ସଂଖ୍ୟା ବଢ଼ୁଛି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ୁଛି, ଏ କଥା ସତ୍ୟ। ଏ ଭିତରେ ଆମର ଏମ୍କେସିସି ହସ୍ପିଟାଲରେ 24, ଭୀମସାରରେ 30, ଏସ୍ସିବିରେ 50 ଅଧିକ ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ ସେବା ପଦବୀ ଖାଲି ପଡ଼ିଛି। ଓଡ଼ିଶାର ଜନସଂଖ୍ୟା ପାଖାପାଖି 4.6 କ୍ରୋର ହୋଇଥିବା ବେଳେ ଏଥିପାଇଁ ବିଶ୍ୱ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ଷ୍ଟାଣ୍ଡାର୍ଡ ଅନୁଯାୟୀ 1001 ଡକ୍ଟର ପର 1000 ହିସାବରେ ଆମକୁ 46,000 ଡକ୍ଟରର ଆବଶ୍ୟକତା ରହିଛି। କିନ୍ତୁ ଆମ ପାଖରେ 27,000 ଡକ୍ଟର ଥିବାବେଳେ ମାତ୍ର 27,000 ଡକ୍ଟର ଅଛନ୍ତି। ଆମକୁ 12 ସରକାରୀ ମେଡିକାଲ କଲେଜ, 4 ବେସରକାରୀ ମେଡିକାଲ କଲେଜ ରହିଛି। ପ୍ରତ୍ୟେକ ପ୍ରତିବର୍ଷ ହାରାହାରି 1,750 ଡକ୍ଟର ବାହାରୁଛନ୍ତି। କିନ୍ତୁ ତାମିଲନାଡୁରେ 74, କର୍ଣ୍ଣାଟକରେ 63, ତେଲେଙ୍ଗାନାରେ 34ରୁ ଅଧିକ ମେଡିକାଲ କଲେଜ ରହିଛି। ବର୍ତ୍ତମାନ ବିଭିନ୍ନ ସରକାରଙ୍କର ଯେଉଁ 2019 ନିର୍ବାଚନ ଇସ୍ତାହାରରେ ବିଜୁ ଜନତା ଦଳର ଯେତେବେଳେ କହିଥିଲେ ସଦର ମହକୁମା ମେଡିକାଲକୁ ମେଡିକାଲ କଲେଜ କରିବେ ବିଭିନ୍ନ ଜିଲ୍ଲାର, ଯେଉଁଟାକି ବିଭିନ୍ନ ଜିଲ୍ଲାରେ ଦାବି ରହିଛି, ଲୋକଙ୍କର ଆଶା ପୂରଣ ହୋଇପାରିନି, 24 ଭିତରେ ମଧ୍ୟ ସେମାନେ ପୂରଣ କରିପାରିନାହାନ୍ତି, ସେ ଦୃଷ୍ଟିରୁ ଡକ୍ଟରଙ୍କର ବଢ଼ିବା ସଂଖ୍ୟା କମିଛି। ଏହାଦ୍ୱାରା ଆଉ ଗୋଟେ କଥା ହେଉଛି ଯେଉଁ ନ୍ୟାସନାଲ ଷ୍ଟାଣ୍ଡାର୍ଡର ଯେଉଁ ପେ ଷ୍ଟ୍ରକ୍ଚର ଅଛି, ଯେଉଁ ହେଲ୍ଥ ମାନେ ଡକ୍ଟରମାନଙ୍କୁ ଯେଉଁ ସୁନ୍ଦର ସ୍ୱାସ୍ଥ୍ୟ ସେବା ଦେବା ପାଇଁ ତାଙ୍କୁ ଯେଉଁ ପେ ଷ୍ଟ୍ରକ୍ଚର ରହିଛି ଏକ୍ରସ୍ ଦି ଷ୍ଟେଟ୍ ଆଉ ନ୍ୟାସନାଲ ଷ୍ଟାଣ୍ଡାର୍ଡରେ, ସେହି ଜାଗାଟା ଠିକ୍ ଭାବେ ଓଡ଼ିଶା ସରକାର ନ ଦେବା ଯୋଗୁଁ ଡକ୍ଟରମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଓଡ଼ିଶାରେ ସେବା ଦେବା ପାଇଁ। ଅଧିକରୁ ଅଧିକ ଡକ୍ଟର ଓଡ଼ିଶା ଛାଡ଼ି ବାହାର ରାଜ୍ୟରେ ବାହାର ଦେଶରେ କାମ କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଏ ଅବସ୍ଥାରେ ଆମେ ଦେଖିବା ଆମର ଆୟୁଷ୍ମାନ ଯୋଜନାରେ ଓଡ଼ିଶା ସରକାର 7,000 ଆମର ଅଣ୍ଡର ଦି ଆୟୁଷ୍ମାନ ଭାରତ ହେଲ୍ଥ ସ୍କିମ୍ ୱେଲନେସ୍ ସେଣ୍ଟରରେ 7,251 ଫଙ୍କସନାଲ ହେଲ୍ଥ ୱେଲନେସ୍ ସେଣ୍ଟର ଅପରେଟ୍ କରୁଛି ଓଡ଼ିଶାରେ। କିନ୍ତୁ ଯେତେବେଳେ ଆୟୁଷ୍ମାନ ଯୋଜନାର 2 କମ୍ପୋନେଣ୍ଟ ଅଛି, ଆୟୁଷ୍ମାନ ଯୋଜନା ଲାଗୁ କରିବା ଯେଉଁଟାକି ଆମର ପ୍ରଧାନମନ୍ତ୍ରୀଙ୍କର ସବୁଠୁ 2018 ମସିହାର ବଡ଼ ଯୋଜନା, ଯାହିଁରେ 5,00,000 ଲେଖାଏଁ ପର୍ ଫ୍ୟାମିଲିକୁ ବେନିଫିଟ୍ ଦିଆଯାଏ, ତାହିଁରେ ଆମର ବର୍ତ୍ତମାନ 12 ପରିବାର 55 କୋଟି ଲୋକ ତାହିଁରେ ସାମିଲ ହୋଇଛନ୍ତି, ତାହିଁରୁ 31 ଲୋକ ବେନିଫିଟ୍ ପାଇଛନ୍ତି। କିନ୍ତୁ ଓଡ଼ିଶାରେ ସାରା ଭାରତବର୍ଷରେ ବିଭିନ୍ନ ରାଜ୍ୟମାନେ ଆୟୁଷ୍ମାନ ଭାରତ ସହିତ ଷ୍ଟେଟ୍ ସ୍କିମ୍କୁ ମିଶେଇକି ଲୋକଙ୍କୁ ବହୁତ ସୁବିଧା ଦେଉଛନ୍ତି, କିନ୍ତୁ ଆମ ରାଜ୍ୟରେ ଆମର ମୁଖ୍ୟମନ୍ତ୍ରୀ ଆଉ ତାଙ୍କ ସରକାର କାହିଁକି ଗୋଟେ ପାର୍ଟ 2 ଏକ୍ସେପ୍ଟ କରୁଛନ୍ତି, 7,251 ଫଙ୍କସନାଲ ହେଲ୍ଥ ସେଣ୍ଟରଟାକୁ ଆୟୁଷ୍ମାନ ଯୋଜନାର ଗ୍ରହଣ କରିଛନ୍ତି, କିନ୍ତୁ 5,00,000 ପ୍ରଧାନମନ୍ତ୍ରୀଙ୍କର ଯେଉଁ ଆୟୁଷ୍ମାନ ଯୋଜନା 2018 ସବୁଠୁ ଇନ୍ସ୍ୟୁର୍ଡ ସ୍କିମ୍ଟା ସେଇଟାକୁ କାହିଁ ଗ୍ରହଣ କରୁନାହାନ୍ତି? ଆ ପଛରେ କ'ଣ ରାଜନୈତିକ ସ୍ୱାର୍ଥ ରହିଛି? ତାହିଁରେ ଲୋକଙ୍କର ବେନିଫିଟ୍ କ'ଣ ହେଉଛି? ତାହିଁରେ ସରକାରଙ୍କର ଯେଉଁ ଯୋଜନା ରହିଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ, ଗୁଡ୍, ସେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସହିତ ଆୟୁଷ୍ମାନ ଯୋଜନାଟା ଯୋଡ଼ିଲେ
ଅସୁବିଧା କ'ଣ ଅଛି? ଆଇଁରେ ତ ଓଡ଼ିଶା ଲୋକ ବେନିଫିଟ୍ ପାଇଥାନ୍ତେ। ଓଡ଼ିଶାରୁ ଯୋଉ ଓଡ଼ିଆ ଦାଦନ, ଆମର ତ ୱି ଆର୍ ନୋନ୍ ଏଜ୍ ଏ ଦାଦନ ଷ୍ଟେଟ୍, ଦାଦନ ସପ୍ଲାୟର ଷ୍ଟେଟ୍, ଆମେ ଦାଦନକୁ ସପ୍ଲାଏ କରୁଛୁ, ଏଇଟା ଗୋଟେ ପ୍ରମାଣିତ ହେଇଯାଇସାରିଛି। ଆମେ କ୍ୱାଲିଟେଟିଭ୍ ହ୍ୟୁମାନ୍ ରିସୋର୍ସକୁ ବାହାରକୁ ପଠେଇବାରେ ଯୋଉ ଅଛି, ମଧ୍ୟ ମନା କରୁନି, ଆମ ଓଡ଼ିଆ ପିଲାମାନେ ସାରା ବିଶ୍ୱରେ ବିଭିନ୍ନ ରାଜ୍ୟରେ କାମ କରୁଛନ୍ତି, ଭଲ କାମ କରୁଛନ୍ତି, ଏହା ସତ। କିନ୍ତୁ ଅପରଚ୍ୟୁନିଟି ଓଡ଼ିଶାରେ ନ ମିଳିବା ଯୋଗୁଁ କିଛି ଲୋକ ବାଧ୍ୟବାଧକତାରେ ଯାଉଛନ୍ତି, ସେ ଏଜୁକେଟେଡ୍ ପିଲା ହଉ ଅନ୍ଏଜୁକେଟେଡ୍ ପିଲା ହଉ, ଆଉ ଦାଦନ ସପ୍ଲାଇ କରିବା, ଲେବର ସପ୍ଲାଇ କରିବାରେ, ଆଉ ଫୋର୍ସ ଡିଷ୍ଟ୍ରେସ ଲେବର ସପ୍ଲାଇ କରିବାରେ ବି ଆମ ରାଜ୍ୟ ରେକର୍ଡ ରଖିଛି। ସେଭଳି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ଯଦି ଆମେ କାର୍ଡଟା ଇସ୍ୟୁ କରିଥାନ୍ତେ, ଏକ୍ରସ୍ ଦି ଇଣ୍ଡିଆ ସେମାନେ ସେ ବେନିଫିଟ୍ଟା ପାଇପାରିଥାନ୍ତେ, ଯୋଉଟାକି ଆଜି ଡେଟ୍ରେ ପାଇପାରୁନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆମ ସାର୍ଙ୍କୁ ଅନୁରୋଧ କରୁଛି, ସାର୍ ଏଇଟା କଲେ କ'ଣ ଅସୁବିଧା ଆପଣଙ୍କର ହେବ? ଆପଣଙ୍କ ସ୍କିମ୍ ସହିତ ଯଦି ଆଉ ଗୋଟେ ନ୍ୟାସନାଲ ସ୍କିମ୍ ଯୋଡ଼ି ହେବ, ଗୋଟେ ପରିବାର ତାହିଁରେ ବେନିଫିଟ୍ ପାଇବେ, ସାର୍ କ'ଣ ଆପଣ ଏଇଟା ଚାହୁଁନାହାନ୍ତି? ଓଡ଼ିଆ ଲୋକ ମାନେ ପଭର୍ଟିରୁ ଲାଇଫ୍ରୁ ଉପରକୁ ଉଠିବା ପାଇଁ ତାହିଁରେ ଯଦି ସେଇ ସ୍କିମ୍ରେ ଆପଣଙ୍କର ସ୍କିମ୍ରେ ଯୋଉ ପଇସା ଖର୍ଚ୍ଚ ହେଉଛି, ମତେ ଗୋଟେ କିଡ଼ନୀ ପେସେଣ୍ଟ ଆସି ଏପ୍ରୋଚ୍ କରିଥିଲେ ଗୋପାଳପୁରର, ତାଙ୍କର ଖର୍ଚ୍ଚ ହେଲା 30 ଲକ୍ଷ ଟଙ୍କା, ରାଜ୍ୟ ସରକାର ଯୋଜନା 5 ଲକ୍ଷ ଟଙ୍କା। ସୋ 5 ଲକ୍ଷ ଟଙ୍କାରେ ଗୋଟେ କିଡ଼ନୀ ପେସେଣ୍ଟ ଟ୍ରିଟମେଣ୍ଟ ତ ହେଇପାରିବନି। ଯଦି ସପୋଜ ସେ ଜାଗାରେ ଆୟୁଷ୍ମାନ ଭାରତର କାର୍ଡଟା ଯଦି ତାଙ୍କ ପାଖରେ ଥାନ୍ତା, ଆଉ 5 ଲକ୍ଷ ଟଙ୍କା ଏଡିସନ ହେଇଯାନ୍ତା। ସୋ ଆମର ମୁଁ ଅନୁରୋଧ କରିବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ଆଉ ଏକ୍ୟୁଜ୍ ବି କରୁଛି ଯେ ଏଇଟାକୁ ନ କରିବାରେ ବିଭିନ୍ନ ସମୟରେ ଭାରତର ସ୍ୱାସ୍ଥ୍ୟ ମନ୍ତ୍ରୀ, ଭାରତ ସରକାରଙ୍କର ବିଭିନ୍ନ ମନ୍ତ୍ରୀ ଓଡ଼ିଶା ଭିଜିଟ୍ କଲାବେଳେ ଅନୁରୋଧ କରିଛନ୍ତି ଯେ ଆୟୁଷ୍ମାନ ଯୋଜନାକୁ ଆପଣ ଶୀଘ୍ର ଗ୍ରହଣ କରନ୍ତୁ, ଲୋକଙ୍କୁ ଉପକୃତ କରାନ୍ତୁ। ଏ ଅବସରରେ ଗୋଟେ ଏକ୍ସାମ୍ପଲ୍ ଦେବି, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତ ନିଶ୍ଚୟ କାର୍ଯ୍ୟ ବ୍ୟସ୍ତତା ରହୁଛି ମୁଖ୍ୟମନ୍ତ୍ରୀ ହିସାବରେ, କିନ୍ତୁ ହିଞ୍ଜିଳି ତାଙ୍କ ନିର୍ବାଚନ, ହିଞ୍ଜିଳି ନିର୍ବାଚନ ମଣ୍ଡଳୀରେ ଆମର ଶେରଗଡ଼ ଅଞ୍ଚଳରେ, ହିଞ୍ଜିଳି ଅଞ୍ଚଳରେ କିଡ଼ନୀ ପେସେଣ୍ଟ ଅଧିକ ହେଇଗଲେଣି ସାର୍। ଆପଣ ଜାଣିଛନ୍ତି କେତେ କିଡ଼ନୀ ପେସେଣ୍ଟ ସେଠି ବଢ଼ିଲେଣି? ପାଣି ଯୋଉ କଣ୍ଟାମିନେଟେଡ୍ ଡିଜିଜ୍, ଖାଲି ପାଣି ଖରାପ ହେବା ଯୋଗୁଁ କେତେ ପେସେଣ୍ଟ ମରୁଛନ୍ତି ସାର୍, ଆପଣ ଜାଣିଛନ୍ତି କିଡ଼ନୀ ରୋଗ ଯୋଗୁଁ? ତାକୁ ଯଦି ଆୟୁଷ୍ମାନ ଯୋଜନାରେ ଉପକୃତ ହୁଅନ୍ତେ, ସେ ଲୋକମାନଙ୍କର ଆର୍ଥିକ ଭାର ଟିକେ ଲାଘବ ହୁଅନ୍ତେନି କି ସାର୍? ଆପଣ ତାକୁ ଟିକେ ଧ୍ୟାନ ଦେବେ କି, ଆଉ ଶୀଘ୍ର ବର୍ତ୍ତମାନ ତାକୁ ଗ୍ରହଣ କରିବେ କି? ଏହା ସହିତ ମୁଁ ଆଉ କିଛି ସୂଚନା ଦେବି, ଆମର ଆମର ପ୍ରଧାନମନ୍ତ୍ରୀ 3ଟା ମେଡିକାଲ କଲେଜର କଟକ ବୁର୍ଲା ଏଣ୍ଡ ମେଡିକାଲ କଲେଜ ପାଇଁ ସୁପର ସ୍ପେଶାଲିଷ୍ଟ ବ୍ଲକ ପାଇଁ 820 କୋଟି ଟଙ୍କା ଏପ୍ରୁଭ କରିଛନ୍ତି, ଯେଉଁଟାକି ଆଗାମୀ ଦିନରେ କାର୍ଯ୍ୟକ୍ରମ ହେବ। ଏହା ସହିତ ନ୍ୟାସନାଲ ହେଲ୍ଥ ମିଶନରେ ଆମର RMNCH+A ଯେ କମ୍ୟୁନିକେବଲ ନନ୍ କମ୍ୟୁନିକେବଲ ଡିଜିଜ୍ କ୍ଷେତ୍ରରେ 10,635.42 କୋଟି ଏନ୍ଏଚ୍ଏମ୍ ମାଧ୍ୟମରେ 2014-15 ରୁ 2023-24 ଭିତରେ ଦିଆଯାଇଛି। ଗୁଡ଼ାଏ ସ୍କିମ୍ରେ ଆମର ରାଜ୍ୟ ସରକାର ସବୁ ନିଜର ଗ୍ରୀନ କଲର ଆଉ ଶଙ୍ଖ ଚିହ୍ନ ଲଗେଇ ଦେଇକି ସବୁ ବୁଲେଇ ଦେଇଛନ୍ତି, କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ସ୍କିମ୍ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ସ୍କିମ୍ରେ ସାର୍ ମଧ୍ୟ ଏତେ ଟେମ୍ପରିଂ କରୁଛନ୍ତି, ଯୋଉଟା ବେଳେବେଳେ ଲୋକ ସନ୍ଦେହ